ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହି ରହୁଥିଲା। ଟିଜର ବି ଭଲ ବଢ଼ିଆ ଅଛି, ଫିଲ୍ମ ବଢ଼ିଆ ଅଛି, ସମସ୍ତେ ହଲେ ଯାଇକି ଦେଖିଦେବ। ବଣ୍ଟି ଡରୁଛୁ? ନା ଡର ନା, ଯାହା ଦେଖିଲୁ ଅନେଷ୍ଟଲି କହ, ମୁଁ କାଷ୍ଟିଂରେ ଅଛି, ମୁଁ କିଛି କହିପାରିବିନି। ଡର ନା କହ, ଯାହା ଦେଖିଲୁ ସେଟା ଅନେଷ୍ଟଲି ବୁଝ ଦେବୁ। ତ କହିଦେ କହ, ବଢ଼ିଆ ହେଇଛି ବଢ଼ିଆ ହେଇଛି। ତାପରେ କ'ଣ ତାପରେ କ'ଣ ସେଠି ଡରୁଛୁ ଛୋଟ ପିଲା? ସବୁବେଳେ ମୋବାଇଲ ସାମ୍ନାରେ କେନ୍ତରେ ମେତରେ ଏନ୍ତରେ ମେତରେ ହଉଥିବା ପିଲାଟି ଆଜି କ'ଣ ଖାଇଦେଉଛି? ଲାଜ ଲାଗୁଛି ଆଉ କଣ କହି। କଣ ବୁଝିପାରୁନୁ? ବହୁତ ଭଲ ଲାଗିଲା। ସମସ୍ତଙ୍କର ଭଲ ଲାଗୁଛି। ଦୁଃଖ ଲାଗିବ ସୁଟିଂ ପାଇଁ କହିକି ନା ଆସିଥିଲି। ସୁଟିଂ ମ୍ୟୁଜିକ୍ ଗୁଡ଼ା ସରିଲା ପରେ ଏବେ ମୋର ଭୂଗୋଳରେ ଭଲ ହଉଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହି ରହୁଥିଲା। ହଁ ହଁ, ସାହିତ୍ୟ।